ଆସେ ବେଗେ ମିଳିଲେ ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଯେ ମନେ ରୁଷ ବହି। ପୁଣି ଶକ୍ତି ଏ ଧରି କରେ ତେସଇ ଉପରେ ଉଲକା ଯେସନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ହସ୍ତେ ଥିଲା ଇସିତେ ଇନ୍ଦ୍ର ତା ଛେଦିଲା। ତମାର 16 ପାଶରୁ ରୁଷ୍ଟି ବଳି ହସ୍ତକୁ ବେଗେ କାଟି ନ ପାରି ମାୟା ପ୍ରକାଶିଲା। ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲା ମାୟାରେ ଶିଳା ବୃଷ୍ଟି ହେଲା ମେଘ ଗଗନେ ଆଚ୍ଛାଦିଲା।